ତେର ପର୍ବ, ସେଥିରୁ ସାବିତ୍ରୀ ବ୍ରତ ଅନ୍ୟତମ। ଏହି ବ୍ରତରେ ସାବିତ୍ରୀ ଅମାବାସ୍ୟା ଦିନ ସକାଳୁ ସକାଳୁ ଓଡ଼ିଆ ଘରର ଘରଣୀମାନେ ନିଜକୁ ସଜେଇଥାନ୍ତି ନୂଆ ବୋହୂ ପରି। ଏହି ବ୍ରତ ଦିନ ସେମାନେ ବିଭିନ୍ନ ପ୍ରକାର ଫଳମୂଳକୁ ନିଜ ଆହାର ଭାବରେ ଗ୍ରହଣ କରନ୍ତି। ଆଉ ସବୁଠୁ ରୋଚକ କଥା ଏହା ଯେ ସାବିତ୍ରୀ ବ୍ରତରେ ସାବିତ୍ରୀମାନେ ତ ନିଜକୁ ସଜେଇଥାନ୍ତି, କିନ୍ତୁ ସତ୍ୟବାନମାନଙ୍କର ହାଲତ ପୁରା ଖରାପ ହୋଇଯାଇଥାଏ। କାରଣ ଫଳର ଦର ଏତେ ମହଙ୍ଗା ଯେ ସେମାନଙ୍କ ପକେଟରୁ ଛୁଟିଥାଏ ଝାଳ। ତେବେ ଆସନ୍ତୁ ଦେଖିବା ସାବିତ୍ରୀ ବଜାରରେ କେମିତି ରହିଛି ଫଳ ଦୋକାନମାନଙ୍କର ମାହୋଲ, ଆଉ କେତେ ଭିଡ଼ ଲାଗି ରହିଛି ସାବିତ୍ରୀ ବ୍ରତ କରିବା ପାଇଁ। ଆସନ୍ତୁ ଦରଦାମ ଲାଗୁଛି କି ଲୋକମାନଙ୍କୁ ଟିକେ ସେଥିପାଇଁ ରଖିଦେଇଛି, ଅଳ୍ପ ଯୋଉଠି ଅଧିକ ନବା କଥା ସେଇଠି ଯୋଉଠି କିଲେ ନବା କଥା ସେଇଠି ଅଧ କିଲେ ନେଇକି ଲୋକମାନେ ଇଏ କରିଦେଉଛନ୍ତି? ନା ନା, ସେମିତି ତ ଦାମ ବେଶୀ ନାହିଁ, କେବଳ ସେଇଟା ହେଉଛି ଆପେଲଟା ହେଉଛି 150 ଉପରୁ ରହୁଛି, ଆଉ ବାଇଗଣ ଆମ୍ବ ତ 100 ତଳକୁ ରହୁଛି, 100-120 ଭିତରେ ରହୁଛି, ଦାମ ବି ବେଶୀ ନାହିଁ। କୋଭିଡ୍ର ସ୍ଥିତିଟା ଟିକେ ବେପାରକୁ ମାନ୍ଦା କରୁଛି ଆପଣଙ୍କୁ ଲାଗୁଛି କି? ନାଇଁ ନାଇଁ, କୋଭିଡ୍ କିନ୍ତୁ ଭଲ ବେପାର ହେଉଥିଲା। କୋଭିଡ୍ରେ ସନ୍ଧ୍ୟା 6 ପର୍ଯ୍ୟନ୍ତ ଥିଲା ଲକଡାଉନ, କିନ୍ତୁ ତାହି ଭିତରେ ଆମେ ଯେଉଁ ଦୋକାନରେ 2.5-3 ଲକ୍ଷ ବେପାର କରୁଥିଲୁ, ବର୍ତ୍ତମାନ ଏଇ 40,000 ବେପାର ହେଇଛି। କୋଭିଡ୍ କିନ୍ତୁ ଭଲ ବେପାର ହେଉଥିଲା। ଦେଖନ୍ତୁ, ଫଳ ଦର ତ ଏମିତି ନର୍ମାଲି ଯେଉଁଦିନ ଆଜି ଟିକେ ସାମାନ୍ୟ ଅଧିକ ରହିବ, ଯେତିକି ହେଲା ସାମାନ୍ୟ ଅଧିକ ରହିବ। ତଥାପି ବି ଯେମିତି ନୂଆ ନୂଆ ଆସିଥିଲା, ଧରନ୍ତୁ ଆମ୍ବ ନୂଆରେ 200-220 ଟଙ୍କାରେ ନେଉଥିଲୁ, ଏବେ ଆମ୍ବ ରେଟ୍ କମିଯାଇଛି, 100 ଟଙ୍କା ଅଛି। ଆଉ ଆପଲ୍ ତ ନର୍ମାଲି ପାଖାପାଖି ସମାନ ଅଛି, 20-30 ଟଙ୍କା ଅଧିକ ରହିବ। ସେଇଟା ଯେଉଁ ନର୍ମାଲି ଯେଉଁ ଦେଶୀ ଆପଲ୍ଟା ଯେଉଁ 170-180 ଅଛି, ଯେଉଁଟାକି 150 ଟଙ୍କା ଥାଏ, ଆଉ ଯେଉଁଟା 220 ଟଙ୍କା, ଏମିତି 20 ଟଙ୍କା ଭଳି ବେଶୀ କିଛି ଫରକ ନାହିଁ। ଆଉ କିନ୍ତୁ ଗୋଟେ କଥା ହେଉଛି କ'ଣ, ବେଶୀ ଟାଇପ୍ସ ଅଫ୍ ଫ୍ରୁଟ୍ସ ଏବେ ଆସିଛି ବଜାରକୁ, ଆଉ ସେଇଟା ଗୋଟେ ଖାଇବା ପାଇଁ ବି ଗୋଟେ ମଜା, ଗୋଟେ ଇଣ୍ଟରେଷ୍ଟ କି ନୂଆ ଫଳ ଖାଇବା, ସିଜନ୍ ଅନୁସାରେ ସିଜନାଲ୍ ଫଳ ଖାଇବା। ଆଉ ଗୋଟେ କଥା କି ଘରଣୀ ତ ସଜବାଜ ହେଇକି କାଲି ପୁରା ରେଡ଼ି ହେଇକି ବାହାରିବେ ମାର୍କେଟକୁ, ଆପଣଙ୍କ ପକେଟକୁ କେତେ ବାଧୁଛି ସାବିତ୍ରୀ ବ୍ରତ? ନାଇଁ, ଏମିତି କିଛି ସେମିତି ଦେଖନ୍ତୁ, ଗୋଟେ ଏଇଟା ସବୁବେଳେ ଯେମିତି ଆପଣ ଗୋଟେ କଲଚର ଇଏରେ ଯେମିତି ଆପଣ ରଜ ହଉ ସାବିତ୍ରୀ ହଉ, ସେମିତି ଲୋକ ଗୋଟେ ଯେଉଁ ହଲ୍ଲାଗୁଲ୍ଲା କରନ୍ତି ଯେ ବହୁତ ଗୁଡ଼େ କିଛି ଖର୍ଚ୍ଚ ହେଇଯାଉଛି, ମୁଁ କାହିଁ ସେମିତି ଭାବୁନି। ଆମେ ଗୋଟେ 3 ଜଣିଆ ଫ୍ୟାମିଲି, ଆମେ ଖାଇଲେ ଫ୍ରୁଟ୍ସ କେତେ ଖାଇବୁ? ଅଧ କିଲେ କିଲେ ମାନେ 1.5 କିଲୋ ଫ୍ରୁଟ୍ସ ଖାଇଲେ ବି ଗୋଟେ ଦିନ ଖାଇପାରିବୁନି 3 ଜଣିଆ ଫ୍ୟାମିଲିରେ। ଆଉ ଘରଣୀ କେତେ ଖାଇବେ, ଜଣେ ଲୋକ କେତେ ଖାଇବେ? ତେଣୁ ଲୋକ ଗୋଟେ କହୁଛନ୍ତି ବହୁତ ଗୁଡ଼େ ଫଳ ହେଇଗଲା ଆମକୁ ପକେଟରୁ ଇଏ ପଳେଇଲା, ମୁଁ କାହିଁ ସେମିତି ଭାବୁନି। ଯାହା ଗୋଟେ ଭିନ୍ନ ମତ ରଖିଛନ୍ତି। ଆଉ ଗୋଟେ କଥା ପଚାରିବି, କୋଭିଡ୍ର ସ୍ଥିତି ଯେଉଁବେଳେ 3 ବର୍ଷ ହେଲାଣି ଲୋକଙ୍କୁ ହଇରାଣ କରୁଛି, ଏଇ ବର୍ଷ ମାନେ ଲୋକମାନଙ୍କର ଆୟ ସେତିକି ରହୁନି, ଫଳମୂଳ ଗୋଟେ ଲକ୍ଜରିୟସ୍ ଆଇଟମ୍, ମାନେ ଆମେ କ'ଣ ପରିବା ଖାଉଛେ ଯେହେତୁ ଆମର ନେସେସିଟି ରହୁଛି, ଆମେ ପରିବା ନ ଖାଇଲେ ନ ଚଳେ, ଫଳ ଗୋଟେ ଲକ୍ଜରି କଥା ରହୁଛି। ତେବେ କୋଭିଡ୍ର ସ୍ଥିତି ଯେହେତୁ ଆୟକୁ କମେଇ ଦେଇଛି, ଫଳର ରେଟ୍ ସେହି ହିସାବ ସେ କିଛି ବଢ଼ିଯାଇଛି କି କମିଯାଇଛି ତାକୁ ନେଇ? ଆପଣ ଏଇ ଯେଉଁ କଥାଟା କହୁଛନ୍ତି ଏକ୍ଜାକ୍ଟଲି ଠିକ୍ କଥାଟା କହିଲେ। ଏବେ ମାର୍କେଟରେ ଗୋଟେ ଦେଖିବେ କଦଳୀର ରେଟ୍ଟା ମୁଁ ଯାହା ଭାବୁଛି ଟିକେ ଅଧିକ ଅଛି ନର୍ମାଲି ଯେତିକି ଥିବା ଅପେକ୍ଷା, ନହେଲେ ପାଖାପାଖି ଅନ୍ୟ ଗୁଡ଼ା ବେଶୀ କିଛି ଇଏ ହେଇନି। ଆପଣ ଯେମିତି କହିଲେ କୋଭିଡ୍ରେ ଲୋକଙ୍କର ଟିକେ ଆୟ କମିଛି, ଏବେ ଧୀରେ ଧୀରେ କୋଭିଡ୍ଟା ନର୍ମାଲାଇଜ୍ ହେବାକୁ ଯାଉଛି। ଏବେ ଯେମିତି ଆମେ କହିଲୁଣି ଆମ ସବୁ ମୁହଁରୁ ମାସ୍କ ଖୋଲିଲାଣି, ଧୀରେ ଧୀରେ କୋଭିଡ୍ଟା ନର୍ମାଲ ସିଆଡ଼କୁ ଗତି କରୁଛି, ତେଣୁ ଲୋକଙ୍କର ଏବେ ମାନେ ପିକଅପ୍ ନେବାର ସମୟ, ପିକଅପ୍ ନେବାର ସମୟ ଭିତରେ। ଆଉ ଏଇ ଯେଉଁ ମୋର ପର୍ସନାଲ ଗୋଟେ ଓପିନିଅନ୍ ରହେ, କ'ଣ ଏଇ ଯେଉଁ ଆପଣ ଯେଉଁ ଫ୍ରୁଟ୍ସଟା ଖାଇବେ ସେଇ ଫ୍ରୁଟ୍ସଟାକୁ ନିଅନ୍ତୁ। ଅନେସେସରି ଗୋଟେ ଯଦି ମୁଁ କହିବି, ମୁଁ ନିହାତି ମାର୍କେଟକୁ ଆସିଛି, 20 ଟାଇପ୍ସ ଅଫ୍ ଫ୍ରୁଟ୍ସ ଅଛି, ମୁଁ 20 ପ୍ରକାରର ଫଳ ନେବି, ତାହେଲେ ନିଶ୍ଚୟ ମୋତେ ବାଧିବ। ତେଣୁ ମୁଁ ଖାଉଛି 4-5 ପ୍ରକାର ଫଳ, ମୁଁ ସେଇ 4-5 ପ୍ରକାର ଫଳ ହିଁ ନେବି। ସେମିତି ହେଲେ ଆପଣ କୋଭିଡ୍ରେ ଯେଉଁମାନଙ୍କର ଯାହା ରୋଜଗାର ବି ଅଛି ସମସ୍ତେ ଦେ କ୍ୟାନ୍ ମ୍ୟାନେଜ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ସାବିତ୍ରୀ ବଜାରର ହାଲଚାଲ, କିପରି ରହିଛି ଦରଦାମ, କ'ଣ ରହିଛି ଚାହିଦା।
ବଜାରକୁ ଆସିଛି ନୂଆ ନୂଆ ପ୍ରକାରର ଫଳ। ଗ୍ରାହକମାନଙ୍କର ମତ ଏବଂ ଦୋକାନୀମାନଙ୍କ ମନର କଥା। ଗୋଟେପଟେ ଦୋକାନୀମାନଙ୍କର କହିବାର କଥା, ଦରଦାମ ଏତେ ବୃଦ୍ଧି ହେଇନି, ଫଳର ଦାମ ସାମାନ୍ୟ ରହିଛି, ତଥାପି କାଲି ଅପେକ୍ଷା ଆଜି ସାବିତ୍ରୀ ବଜାରରେ ଏତେ ଭିଡ଼ ଦେଖିବାକୁ ମିଳିନି। ବିଭିନ୍ନ ପ୍ରକାର ନୂଆ ନୂଆ ଫଳ ସବୁ ପ୍ୟାକେଟରୁ ଖୋଲା ହେଇନି, କିନ୍ତୁ ଅପରପଟେ ଗ୍ରାହକମାନେ କୁହନ୍ତି ପକେଟ୍ ଫ୍ରେଣ୍ଡଲି ରହିଛି ସାବିତ୍ରୀ ବଜାରର ଦରଦାମ। ତେବେ କେତେକାଂଶରେ କୋଭିଡ୍ର ସ୍ଥିତି ଗ୍ରାହକ ଏବଂ ବ୍ୟବସାୟୀ ଉଭୟଙ୍କୁ ନିଶ୍ଚୟ ହଇରାଣ କରିଛି। ତେବେ ଚଳିତ ବର୍ଷ ଆଶା ଅନୁରୂପ ବ୍ୟବସାୟ ହୋଇନି ବୋଲି ବ୍ୟାପାରୀମାନେ କୁହନ୍ତି। ପ୍ରକୃତରେ ଦେଖିବାକୁ ଗଲେ ଖାଁ ଖାଁ ପଡ଼ିଛି ସାବିତ୍ରୀ ବଜାର। ତେବେ ଆପଣଙ୍କର ମତ କ'ଣ ରହିଛି ସାବିତ୍ରୀ ଦରଦାମକୁ ନେଇକି କମେଣ୍ଟରେ ନିଶ୍ଚୟ କହିବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।